ରାଜ୍ୟର ଯୁବ ସମାଜଙ୍କ ମଧ୍ୟରେ ସାମାଜିକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୁବଶକ୍ତିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଜଣେ ଜଣେ ସ୍ବେଚ୍ଛାସେବୀ ଓ ଭବିଷ୍ୟତରେ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରକାଶିତ ମାର୍ଗଦର୍ଶିକା ଅନୁଯାୟୀ କ୍ରୀଡ଼ା ସଂସ୍କୃତି ଓ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଯୁବବର୍ଗଙ୍କ ଅଂଶଗ୍ରହଣକୁ ପ୍ରୋହାହିତ କରିବା ସହ ସେମାନଙ୍କୁ ରାଜ୍ୟର ବିକାଶରେ ଯୋଗ୍ୟ ଅଂଶୀଦାର କରିବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏହି କ୍ରମରେ କଳାହାଣ୍ଡି ଜିଲ୍ଲା କୋଲାମୁଣ୍ଡାସ୍ଥିତ ସର୍ବମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ନିକଟସ୍ଥ କାନ୍ଦୁଲ ଟଙ୍ଗରି ଗ୍ରାମରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ପ୍ରାଧ୍ୟପକ ସରୋଜକାନ୍ତ ରଥଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି ପ୍ରଥମେ ଛାତ୍ରଛାତ୍ରୀମାନେ ଏକ ସଚେତନତା ର୍ୟାଲି ମାଧ୍ୟମରେ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ଗ୍ରାମ ପରିମଳ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ବର୍ଜନ ସର୍ବସାଧାରଣ ସ୍ଥାନକୁ ପରିଷ୍କାର ରଖିବା ସହ ନିଜ ନିଜର ପରିଚ୍ଛନ୍ନତା ରଖିବା ପାଇଁ ଅନୁରୋଧ କରିଥିଲେ ଆୟୋଜିତ ସଚେତନତା ସଭାରେ ଅଧ୍ୟାପକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟବକ୍ତା ଅନ୍ୟତମ ବକ୍ତା ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର सम्मानित अतिथि भा माझरी ग्राम पञ्चायत जगत जीवन अघरिया जजातिसरी राउत सन्तोष कुमार पारिक प्रसन्न कुमार प्रधान प्रमुख जोगे बाल्य विवाह जौतुक प्रथा अंधविश्वास कन्या शिक्षा कुसंस्कार दूरीकरण दिगेतता सृष्टि अध्यापक घनश्यम भाटी धन्यवाद अर्पण गरि सामाजिक अध्यापक संतनु कुमार पौडना कार्यक्रम संयोजन करतिले एक कार्यक्रम सफलतापूर्वक दिलीप कुमार सई प्रमोद महातीङको समस्त अध्यापक कर्मचारी अंशदार सजितिले धर्मगण उपखण्डरु श्यामसुन्दर अग्रवाल को रिपोर्ट एक न्यूज